ସେ ହେଲା ମିଛ ରାଜା ଗପ। ସେ ଲୋକଟା କ'ଣ ତା ଗାଁର ସମସ୍ତଙ୍କୁ ହଇରାଣ କରୁଥିବ ହେଲା। ସବୁଦିନ ସବୁ ଲୋକଙ୍କୁ କହୁଥିବ, ହେ ମିଛରେ କହୁଥିବ, ହେ ମୋତେ ବାଘ ଖାଇଗଲା, ବାଘ ଖାଇଗଲା, ବାଘ ଖାଇଗଲା, ବାଘ ଖାଇଗଲା, ଦୌଡ଼ି ଆସ ଧରିବ, ମୋତେ ନେଇଗଲା, ବାଘ ନେଇଗଲା। ଗାଁ ଲୋକ ସମସ୍ତେ ଦୌଡ଼ିକି ଆସିବେ ହେଲା। ଦେଖିଲା ବେଳକୁ ବାଘ ନଥିବ। ସେ ଗୋଟେ ହସିକିରି ତାଳି ମାରିକି ଖୁସି ହେଇଯିବ। ଗାଁ ଲୋକ ହଇରାଣ ହୁଅନ୍ତି। ଏମିତି ଥରେ ହେଲା, ଦିଥର ହେଲା, ବହୁତ ଥର ଏମିତି ହେଲା। ଯେଉଁ ଦିନ ସତରେ ତାକୁ ବାଘ ଖାଇଲା, ସେ ସେମ୍ ଡାକିଲା, ହେ ମୋତେ ବାଘ ଖାଇଗଲା, ବାଘ ଖାଇଗଲା, ବାଘ ଖାଇଗଲା। କିନ୍ତୁ ଗାଁ ଲୋକ କେହି ଆଇଲେନି, କାରଣ ଗାଁ ଲୋକକୁ ସେ ଠକିଦେଲା, ମିଛ କହୁଥିଲା, ବାର ବାର ଡକେଇକିରି ମିଛ କହୁଥିଲା। ତାକୁ ବାଘ ନେଇକି ଚାଲିଗଲା, କିନ୍ତୁ ଗାଁ ଲୋକ ସେଦିନ ଆଇଲେନି। ପରିସ୍ଥିତି ହେଲା ଏଇଆ। ଆଉ ମୋତେ ଡାକିକି ନେଉଛୁ ସବୁଦିନ, ମୁଁ ଯାଉନାହିଁ। ତମେ ଯିବାକୁ ବାହାରିଥିଲି, ତମେ ଆସି ବସିଥାନ୍ତ ନା ନାହିଁ। ଯେଉଁଦିନ ସତରେ ତମର ବସିବା ଇଚ୍ଛା ଥିବ ନା, ମୁଁ ଯିବି। ତ ମିଛ ରଦା ଗପଟା କହୁନ। ସେ କହିବା ମିଛ ରଦା ଗପଟା ଏଇଆ। ସତରେ ତାକୁ ଯେଉଁଦିନ ବାଘ ଖାଇଲା ନା,